Jay Jagannath friends, welcome to Jyoti blogs. ଆଜି ସାର୍ପ ଉଠୁ ଉଠୁ ବାଜି ଯାଇଥିଲା 5ଟା। 5ଟାରେ ଉଠି ଆମେ ବାହାରି ଯାଇଥିଲୁ ସକାଳୁ ସକାଳୁ ଚାଲିବା ପାଇଁ, ମୁଁ ଆଉ ମୋ ବାପା ଆଉ ଆମ ସାନ ଟୋକା। ଚାଲିବା ବାଟରେ ମଧ୍ୟ ଦେଖିଲୁ କେନାଲରେ ପାଣି ଫୁଲ୍ ଦେଇଦେଉଛି। ଚାଲିବା ବାଟରେ ମଧ୍ୟ ଯାଉ ଯାଉ ବାଟରେ ଦେଖିବାକୁ ମିଳିଲା କିଛି ଏମିତି କିଛି ଦୃଶ୍ୟ, ଷଣ୍ଢ ଜଣକ ବିଲକୁ ତଳି ଖାଇଦେଉଛି। ମା ଚାଲି ଆସିବା ବାଟରେ ଆମ ସାନ ଟୋକା ଫୁଲ ଗଛରୁ ଫୁଲ ତୋଳିଲା ମଧ୍ୟ। ଫୁଲ ତୋଳି ଆସିବା ମଧ୍ୟରେ ବଡ଼ କେନାଲରେ ମଧ୍ୟ ପାଣି ଫୁଲ୍ ହେଇଯାଇଛି। ଆସିବା ଦେଖିଲେ ଆମ ଦାଣ୍ଡରେ କୁକୁରମାନେ ଆସି ମେଳି କରୁଛନ୍ତି। ଇଏ ଥିଲା ଆମ ଦାଦାଙ୍କର ବିଡ଼ି ଟାଣିବାର କିଛି ନିଆରା ଷ୍ଟାଇଲ୍। ପାରାମାନେ ମଧ୍ୟ ଆସି ବସି ଯାଇଥିଲେ। ପାରାମାନଙ୍କୁ ବସିବା ଦେଖି ଆମର କିଛି ଚାଉଳ ପକାଇବାକୁ ଇଚ୍ଛା ହେଲା। କିଛି ଖାଇବାକୁ ଦେଇ ବାହାରି ଯାଇଥିଲୁ। ଗାଧୋଇ ପାଧୋଇ ଆସି ଦୋକାନରେ ପହଞ୍ଚି ଯାଇଥିଲୁ। ଦୋକାନରେ ପହଞ୍ଚି ଦେଖିବା ତ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ବର୍ଷାରେ ବର୍ଷା ନେଇ ଛତା ଧରି ଆସି ପହଞ୍ଚିଗଲେ। ଖାଇ ପିଇ ବାହାରକୁ ଆସି ଦେଖିବା ତ ବର୍ଷା ପୁରା ଛାଡ଼ି ଖରା ବହୁତ ଜୋରସୋରରେ ମାରି ସାରିଲାଣି। ପୁଣି ରାତିରେ ବାହାରି ଯାଇଥିଲୁ ସଉଦା ପାଇଁ। ସଉଦା କରିସାରି ଆସି ଗାଁରେ ପହଞ୍ଚିଲେ ଦେଖେ ପିଲାମାନେ କ୍ୟାରମ୍ ଖେଳୁଛନ୍ତି। କ୍ୟାରମ୍ ଖେଳି ସାରି ଘରେ ଖାଇବାକୁ ଗଲା ବାଟରେ ଯାଇ ଆମେ ନ୍ୟୁଜ୍ ଦେଖିଲୁ। ନ୍ୟୁଜ୍ରେ ଆଜି ବ୍ଲଗ୍।